ଆଲୋ ବିଚି ବୋଉ ମୋ ପୁଅ ଆଜି ଆଉଛି। ଆଲୋ ନଡ଼ିଆଡ଼ି ମୋ ପୁଅ ଆଜି ଫେରୁଛି। ଆଲୋ ସିପୁନା ବୋଉ ମୋ ପୁଅ ଆଜି ଆଉଛି। ଜେଜ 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 ଆଜି କଣ ଭାରି ଖୁସି କଥା କଣ? ଆରେ ଖୁସି ହେବିନି କେମିତି? ତୋ ବୋଉ ପୁରା ମତେ ଡାକିଛି। କାଇଁ ତମର କଣ ଗଳି ପଡୁଛି? ନାଇଁ ଲିଙ୍ଗ ଯୋଜନା ପାଇଁ। ଶଳା କାଳିଆ ଯୋଜନା ଶୁଣିଛି, ବଳିଆ ଯୋଜନା ଶୁଣିଛି, ଇ କି ଯୋଜନା? ଏ ଛେଡ଼ା ଗୁଡାକୁ ଆଉ ପାରି ହବନି। ଯେ ସତ କଥା କହୁନ, ଆଜି କଣ ଏତେ ଖୁସି? ଆରେ ମୁଁ ଦେଖୁଛି, ମୋ ଖୁସିଟା ଦେଖି ତୋ ଘାଣ୍ଟା କାହିଁ ବିନ୍ଧା ହଉଛି? ମୋର ଯଦି ବିନ୍ଧା ହଉଛି ତମେ ଆସି ମୋର ଚିପି ଦଉନ। ଆରେ ନାଇଁ, ମୋ ପୁଅ ଆଜି ଫେରୁଛି ତ ସେଥିପାଇଁ ଖୁସି ଆଉ। ସତେ ଯେମିତି ଅଫିସର ଚାକିରିରୁ ଫେରୁଛି ଆଉ। ପୁଅ ଯାଇ ସୁରାଟରୁ ଦାଦନ ଗଟି ଫେରୁଛି, ବୁଢାଟି ଭାରି ଖୁସି। ଆରେ କଣ ହେଲା? ସମସ୍ତଙ୍କ ପୁଅ ସୁରାଟରୁ ଫେରୁଛି ବୋଲି ମୋ ପୁଅ ପୁଣି ସୁରାଟରୁ ଫେରିବ? ହାଁ? ଆରେ ଏ ଛେଡ଼ା ମାହାନ୍ତି ଯେ ରାତି ପାଇଲେ ବାଟ ସାରା ଛେଡ଼ି ଛେଡ଼ି ନାଁ କମାଇଛି, ତାହା ପୁଅ ପୁଣି ସୁରାଟରୁ ଫେରିବ? ସୁରାଟରୁ? ନାଇଁ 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 ନାଇଁ। ମୌକା ମିଳିଛି, ଏଇ ଛେନା ଗୁଡାକୁ ଆଜି ନେଡେଇ ଦି। ଆରେ ମୋ ପୁଅ ଚନ୍ଦୁ ଚେନ୍ନାଇ ଫେରନ୍ତା, ଚେନ୍ନାଇ। ଆ ପୁଅ ଫେରୁଛି ଦାଦନ ଖଟି, ବୁଢ଼ା ମନେ ମନେ ଭାବୁଛି କିଣିବ 12 ବାଟି। ଧରମା କୋଣାର୍କ ମୁଣ୍ଡି ମାରୁଥିଲା ବେଳେ ତା ବାପତି ଗର୍ବ କରିନଥିବ, ଆ ପୁଅ ଚେନ୍ନାଇ ଦାଦନ ଖଟି ଫେରୁଛି, ଆ ତାଳ ତଳେ ଲାଗୁନାହିଁ।